ଦେଖନ୍ତୁ ନିଶ୍ଚିତ ଭାବରେ ଇଏ ହେଉଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘର ଯେଉଁଠି ସବୁକିଛି ପୁରା ପ୍ରମାଣିତ ଏବଂ ଡିଏଫ୍ଓଙ୍କର ଯେହେତୁ ଏପର୍ଯ୍ୟନ୍ତ ବଦଳି କରାଯାଇ ନାହିଁ ପୁରା କ୍ୟାମ୍ପସ୍କୁ ଚାବି ପକାଇ ରଖିବା ସହିତ କିଭଳି ଭାବରେ ସାଧାରଣ ଲୋକଙ୍କୁ ଜଣା ନ ପଡ଼ିବ ଯେ ଏ ମୃତ୍ୟୁ ପଛରେ ହତ୍ୟାର ଆଭାସ କେମିତି ମିଳୁଛି କେମିତି ପ୍ରମାଣ ମିଳିଯିବ ଏହାକୁ ଚାପିବା ପାଇଁ ଡିଏଫ୍ଓ ପୁରା ବଳୟ ବନେଇଛନ୍ତି ଯେଉଁଥିରେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଛିଡ଼ା କରାଉଛନ୍ତି ଏବଂ ପୁରା ଅଞ୍ଚଳକୁ ଆବଦ୍ଧ କରି ରଖିଛନ୍ତି। ଇଏ ହେଉଛି ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘର ଏବଂ ସାଧାରଣ ଲୋକଙ୍କୁ ଆମେ ଏ କଥା ଜଣାଇବାକୁ ଚାହୁଁଛୁ, ବୋଧହୁଏ ଆପଣ ବି ବିଚାର କରିପାରିବେ ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ ହତ୍ୟାର ସନ୍ଦେହ ଥିବା କରାଉଥିବା କଥା ତାଙ୍କ ପରିବାର ଲୋକେ କହୁଥିବା ଏ କଥା କେତେ ଦୂର ସତ୍ୟ। ଏବଂ ସିଧାସଳଖ କ୍ୟାମେରା ପର୍ସନ୍କୁ କହିବି ଆମ ଡାହାଣ ପଟର ଚିତ୍ର ଦେଖାଇବେ, ଅର୍ଥାତ୍ ଘରଠୁ ମାତ୍ର 4-5 ପାଦ ଗଲେ ଇଏ ହେଉଛି ଜଣେ ପଡ଼ୋଶୀଙ୍କ ଘର ଯେଉଁଠି ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପରେ ଏ ଘର ତାଲା ପଡ଼ିଛି। ଏବଂ ତା'ର ଠିକ୍ ବାଁ ପଟେ ଦେଖନ୍ତୁ ଆଉ ଜଣଙ୍କ ଘର, ଅର୍ଥାତ୍ ସୌମ୍ୟରଞ୍ଜନ ଘରକୁ ଲାଗିକି ମଧ୍ୟ ପଡ଼ୋଶୀମାନେ ରହୁଥିଲେ। ଏବଂ ଏ ଘର ଭିତରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା ଏବଂ ପୁରା 90% ଜଳିଗଲେ, ସିଏ ଚିତ୍କାର କଲେ ଏବଂ ଆଶ୍ଚର୍ଯ୍ୟର କଥା 9ଟା ସମୟରେ ଯେଉଁଠି କେହି କେମିତି ଜାଣିପାରିଲେନି, କେହି କେମିତି ବୁଝିପାରିଲେନି ଏ କଥା, ଏ କଥାକୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି। ଏବଂ ଆପଣଙ୍କୁ ଦେଖାଇବି ଯେ ଏଇ ଘରେ ଯେଉଁ ଘରେ ସ୍କାଏଲାଇଟ୍ ଦେଖାଇବି, ଯେଉଁ ଘରେ ନିଆଁ ଲାଗିଛି ଟିକିଏ ବି ସ୍କାଏଲାଇଟ୍ରେ ଯେଉଁଠି ଧୂଆଁ ବାହାରିବ, ଯେଉଁଠି ଯେଉଁଠି କଳା ପଡ଼ିବ, ଏପର୍ଯ୍ୟନ୍ତ ଦେଖନ୍ତୁ 2ଟା ଯାକ ସବୁ ସ୍କାଏଲାଇଟ୍ର ଚିତ୍ର ଆମେ ଦେଖାଉଛୁ। ଜଣେ କାଗଜ ପଡ଼ୁଥିଲା ଏବଂ କାଗଜ ପଡ଼ୁ ପଡ଼ୁ ତା ଦେହରେ ନିଆଁ ଲାଗିଗଲା ଏବଂ ସେ ପୁରା ଜଳିଗଲା, କିନ୍ତୁ କୌଣସି ପ୍ରକାର ଟିକିଏ କଳା ଦାଗ ନାହିଁ। ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ସୌମ୍ୟରଞ୍ଜନଙ୍କ ଘର ପଛପଟର ଚିତ୍ର ଦେଖାଇବୁ। ଏବଂ ପାଖାପାଖି 1 ଏକର ଜମିରେ ଯେତେବେଳେ ଇଏ ସରକାରୀ ବାସଭବନ ହେଇଛି, ଆପଣ ଦେଖନ୍ତୁ ତାଙ୍କ ଘର ପଛପଟେ କିଭଳି ଜାଗା ଅଛି, ଆଗପଟରେ କେତେ ଫାଙ୍କା ଜାଗା ଅଛି। କେମିତି ଗୋଟେ ବଡ଼ ମନରେ ପ୍ରଶ୍ନ ଆସୁଛି ଯେ କାହିଁକି ସୌମ୍ୟରଞ୍ଜନ କାଗଜ ପଡ଼ିବା ପାଇଁ ଘର ଭିତରକୁ ପସନ୍ଦ କଲେ, ବାହାରେ ଏତେ ଜାଗା ଅଛି କାହିଁକି ସେ ଦେଖିପାରିଲେନି। ଏବଂ ତାଙ୍କର ଏଠି ମଧ୍ୟ ଅଗଣା ଅଛି ଯେଉଁଠି ପୁରା ଫାଙ୍କା ଅଛି, ଛାତ ମଧ୍ୟ ପଡ଼ିନାହିଁ ଏବଂ ସେଠି ମଧ୍ୟ ଅଗଣାରେ ମଧ୍ୟ ଜାଳିପାରିଥାନ୍ତେ। ଏବଂ ତାଙ୍କ ଘର ଭିତରର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ, ଯେଉଁଠି ଗୋଟିଏ ଝରକା ମଧ୍ୟ ଖୋଲା ଅଛି, ସେ ଝରକା ମାଧ୍ୟମରେ ମଧ୍ୟ ତାଙ୍କ ଘରର ଦୃଶ୍ୟ ଦେଖାଇପାରୁଛି। ସବୁଠୁ ବଡ଼ କଥା ହେଉଛି ଏତେ ଫାଙ୍କା ଜାଗା ଯେଉଁଠି ବାହାରେ 1 ଏକର ଜମି ପଡ଼ିଛି କାଗଜରେ ନିଆଁ ଲଖିବା ପାଇଁ, ଏବଂ ଏଠି ଅଫିସ୍ ନୁହଁ, ଏଇଠୁ ଅନେକ ଦୂର ଅଫିସ୍, ଅର୍ଥାତ୍ ଏଇଠୁ ପାଖାପାଖି 100-200 ମିଟର ସୌମ୍ୟରଞ୍ଜନଙ୍କ ଅଫିସ୍, ଏବଂ ଅଫିସ୍ରୁ କେତେ କାଗଜପତ୍ର ଏମିତି ଆଣି ଏ ଘର ଭିତରେ ଜମାଟ କରିଥିଲେ ଏବଂ ସେ କାଗଜ ପଡ଼ିବା ପାଇଁ ତାଙ୍କୁ ଦରକାର ହେଲା କିରୋସିନ, ଦରକାର ହେଲା ସେ କିରୋସିନ ଆଣିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ନିବେଦିତା ନିଶ୍ଚିତ ଭାବେ ଆମେ କହିବୁ ଯେ ସରକାରୀ ବାସଭବନ ସମେତ ଏଠି ପୁରା ଡିଏଫ୍ଓଙ୍କ କ୍ୟାମ୍ପସ୍ରେ 24 ଘଣ୍ଟିଆ ଇଲେକ୍ଟ୍ରିସିଟି ସାଙ୍ଗକୁ ତାଙ୍କ ଘରେ ମଧ୍ୟ ଇନଭର୍ଟର ଅଛି, ଅର୍ଥାତ୍ ଇନଭର୍ଟର ଯେଉଁଠି ଅଛି 24 ଘଣ୍ଟିଆ ଇଲେକ୍ଟ୍ରିସିଟି ଯେଉଁଠି ଅଛି ସେଠି କିଭଳି ଭାବରେ କିରୋସିନର ଆବଶ୍ୟକତା ପଡ଼ିଲା ତାକୁ ନେଇ ବର୍ତ୍ତମାନ ବଡ଼ ସନ୍ଦେହ। ଏବଂ ନିଶ୍ଚିତ ଭାବେ ଇଏ ଆମେ ଦେଖାଉଥିଲୁ ଆପଣଙ୍କୁ ଡାହାଣ ପଟରେ ଥିବା ଯେଉଁ ପଡ଼ୋଶୀଙ୍କ ଘର ମଧ୍ୟ ଦେଖାଉଥିଲୁ, ଏବେ ଆପଣ ଦେଖାଇବୁ ବାମ ପଟରେ ଥିବା ପଡ଼ୋଶୀଙ୍କ ଘର। ନିଶ୍ଚିତ ଭାବେ ଦେଖନ୍ତୁ ଏବେ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ଘରଠୁ ମାତ୍ର 6-7 ପାଦରେ ଆଉ ଜଣେ ପଡ଼ୋଶୀଙ୍କ ଘର ଅଛି, ଅର୍ଥାତ୍ ଇଏ ହେଉଛି ତାଙ୍କ ଘର। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ନିଆଁ ଲାଗିଲା, ଜଣେ ମଣିଷ ଚିତ୍କାର କଲା ଏବଂ ତାଙ୍କ ଧର୍ମପତ୍ନୀ ଘର ଭିତରେ ଥିଲେ ଏବଂ ରୋଷେୟା ମଧ୍ୟ ଘର ଭିତରେ ଥିଲେ, ଆଉ ବିଶେଷ କରି ଇଏ ଘର ବି ଏତେ ବଡ଼ ନୁହଁ ଯେଉଁଠି କେହି ବି ଜାଣିପାରିଲେନି ଜଣଙ୍କ ଦେହରେ ନିଆଁ ଲାଗିଲା ଏବଂ କେହି ଜାଣିପାରିଲେନି। କ୍ୟାମେରା ପର୍ସନ୍କୁ କହିବି ସୌମ୍ୟରଞ୍ଜନଙ୍କ ଘର ଦେଖାଇବା, ପାଖାପାଖି 1000 ସ୍କୋୟାର ଫୁଟ୍ରୁ ବି କମ୍ ସ୍କୋୟାର ଫୁଟିଏ ଘର ହେବ, କାହିଁକିନା ଆପଣ ପୁରା ସ୍ପଷ୍ଟ ଭାବରେ ଦେଖନ୍ତୁ ଯେ ମାତ୍ର 2x10 ର ଘର ବୋଧହୁଏ ଥିବ ୟା ଭିତରେ। ଆପଣ ଦେଖନ୍ତୁ କେତେ ଛୋଟ ଘର, ଏତେ ବଡ଼ ଘର ବି ନୁହଁ ଯେ ଗୋଟିଏ ରୁମ୍ରେ ନିଆଁ ଲାଗିବ ଆଉ ଗୋଟିଏ ରୁମ୍ରେ ଧର୍ମପତ୍ନୀ ରୋଷେୟା ଥିବେ, ଏକଥା କେହି ଜାଣିପାରିବେନି। ଏବଂ ସମ୍ପୂର୍ଣ୍ଣ ଫାଙ୍କା ଅଞ୍ଚଳକୁ ଦେଖିବୁ, ଘର ସାମ୍ନାରେ ଦେଖନ୍ତୁ କେତେ ଫାଙ୍କା ଅଞ୍ଚଳ ଅଛି, ଅର୍ଥାତ୍ ଏଠି ମଧ୍ୟ ଘାସ ଗଛ ଜଙ୍ଗଲ ଭଳିଆ ପରିସ୍ଥିତି ହେଇଛି, ଏଠି ମଧ୍ୟ ସେ କାଗଜ ଜଳାଇ ପାରିଥାନ୍ତେ। ଏବଂ ଘର ପଛପଟର ଦୃଶ୍ୟ ଦେଖନ୍ତୁ କେତେ ଅଳିଆ ଆବର୍ଜନା ପଡ଼ିଛି, ସେଠି ମଧ୍ୟ ଜଳାଇ ପାରିଥାନ୍ତେ, କିନ୍ତୁ ଘର ଭିତରେ କାହିଁକି ନିଆଁ ଲଗାଇଲେ। ଏବଂ ଯେଉଁ ଡିଏଫ୍ଓଙ୍କ ସମ୍ପୃକ୍ତି ଆସୁଛି ଏବଂ ସୌମ୍ୟରଞ୍ଜନଙ୍କୁ ବାରମ୍ବାର ରାତିରେ ଡ୍ୟୁଟି ପଠାଉଥିଲା, ତା'ପରେ ଡିଏଫ୍ଓ ତାଙ୍କ ସେ ଅନୁପସ୍ଥିତ ଥିବା ସମୟରେ ତାଙ୍କ ଘରକୁ ଆସୁଥିଲେ ଏବଂ ସୌମ୍ୟରଞ୍ଜନଠୁ ମାତ୍ର ଡିଏଫ୍ଓଙ୍କ ବଙ୍ଗଳାର ଗୋଟିଏ ଏମର୍ଜେନ୍ସି ଗେଟ୍ ଏଇଠି ଅଛି, ଅର୍ଥାତ୍ ଏଇ ଗେଟ୍ ଦେଇ ଯିବା ଆସିବା କରୁଥିଲେ। ଏବଂ ଡିଏଫ୍ଓ ପୁରା ଏତେ ବଡ଼ ସାମ୍ରାଜ୍ୟ ବନେଇଛନ୍ତି, କାଲି ମଧ୍ୟ ଆମେ ଦେଖିପାରିନଥିଲୁ ଏଥିପାଇଁ ଯେ ଡିଏଫ୍ଓ ବର୍ତ୍ତମାନ ଫେରାର ଅଛନ୍ତି ସତ, ଏବେ ଅଫିସ୍ ଆସୁନାହାନ୍ତି କି ତାଙ୍କ ବଙ୍ଗଳାରେ ରହୁନାହାନ୍ତି ସତ, କିନ୍ତୁ ଇଏ କିଭଳି ଭାବରେ ବ୍ୟବସ୍ଥା ସେ ବନେଇଛନ୍ତି ଦେଖନ୍ତୁ, ପାଖାପାଖି 2-3 ଏକର ଜାଗାରେ ଡିଏଫ୍ଓଙ୍କ କ୍ୱାର୍ଟର ଅଛି, ଅର୍ଥାତ୍ ତାଙ୍କ ବଙ୍ଗଳା ଅଛି, ଆଉ ଏଇ ଜାଗାରେ ହିଁ
ଭୋଜିଭାତର ଆଶ୍ର ଜମୁଥିଲା। ଏଠି କୁକୁଡ଼ା ଛେଳିଠୁ ଆରମ୍ଭ କରି ବତକ ପର୍ଯ୍ୟନ୍ତ ସବୁକିଛି ଚାଷ ହୋଇଛି ଆଉ ସବୁବେଳେ ଭୋଜିଭାତର ଆଶ୍ର ଜମୁଥିଲା ବୋଲି କୁହାଯାଉଥିଲା। ଏବଂ ଅନେକ ସମୟରେ ଏଠି ମଧ୍ୟ ଜିଲ୍ଲାର ବଛା ବଛା ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା ପଦପଦବୀର ଅଧିକାରୀମାନେ ସମସ୍ତେ ଆସୁଥିଲେ, ଭୋଜିଭାତରେ ସାମିଲ ହେଉଥିଲେ ଏବଂ ଅନେକ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଏଠି ମିଳୁଥିଲା। ଏବଂ ଘରଠୁ ସୌମ୍ୟରଞ୍ଜନଙ୍କ ଘର ମାତ୍ର 50 ମିଟରର ଦୂରତା ଏବଂ ସୌମ୍ୟରଞ୍ଜନଙ୍କ ଘରକୁ ଲାଗି 2-3ଟି କ୍ୱାର୍ଟର ରହିଛି, ଯେଉଁ କ୍ୱାର୍ଟରରେ ସମସ୍ତେ ରହୁଥିଲେ ଏବଂ ଚିତ୍ର ଆମକୁ ଦେଖାଉଛନ୍ତି ଯେ ଯେଉଁଠି ସେ ରହୁଥିଲେ ସୌମ୍ୟରଞ୍ଜନ, ଯେଉଁ କ୍ୱାର୍ଟରରେ ରହୁଥିଲେ ତାଠୁ ଖୁବ୍ ନିକଟରେ ରହୁଥିଲେ ଡିଏଫଓ ଏବଂ ସେଇ ଡିଏଫଓ ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି ନିରଞ୍ଜନ ମିଶ୍ର, ଅର୍ଥାତ୍ ଯାହା ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ସୌମ୍ୟଙ୍କ ସହଯୋଗୀ ଅଭିଯୋଗ ଆଣୁଛନ୍ତି ଯେ କୋଉଠି ନା କୋଉଠି ସୌମ୍ୟରଞ୍ଜନଙ୍କ ପତ୍ନୀ ଯିଏ ରହିଛନ୍ତି ବିଦ୍ୟାଭାରତୀ, ତାଙ୍କ ସହିତ ଡିଏଫଓଙ୍କ ସମ୍ପର୍କ ରହିଥିଲା। ତେବେ ସନ୍ତୋଷ, ଏହା ଆକଳନ କରାଯାଇପାରେ ଯେ ଆପଣ କହୁଛନ୍ତି ନିକଟରେ ଘର ଗୁଡ଼ିକ ରହିଛି, ଯଦି ଜଣେ ପୋଡ଼ି ହୋଇ ଯାଉଛନ୍ତି ସେ ଚିତ୍କାର କରିଥିବେ ନିଶ୍ଚୟ, ତେବେ ଲୋକେ କେମିତି ଶୁଣିପାରିଲେନି? ଏବଂ ଏହା ଆକଳନ କରାଯାଇପାରେ କି ସନ୍ତୋଷ, ଯେତେବେଳେ ସେଠାରେ ତାଙ୍କ ଯେଉଁ ପୋଡ଼ି ହୋଇଯାଇଥିବାର ଯାହା ଖବର ଆସୁଛି ସେଇ ଘର ଭିତରେ ହିଁ ସେ ପୋଡ଼ି ହୋଇଛନ୍ତି, ନା ଏମିତି ହେଇଥାଇପାରେ ଯେ ଅନ୍ୟ କୌଣସି ସ୍ଥାନରେ ଏ ଘଟଣା ଘଟିଛି, କେବଳ ଇଏ ଗୋଟେ ନୂଆ କାହାଣୀ ସୃଷ୍ଟି କରାଯାଉଛି ସେ ଘରକୁ ଆଣି? ଦେଖନ୍ତୁ, ଏକଥା ପୁରା ସ୍ପଷ୍ଟ ଯେ ଘର ଭିତରେ ସୌମ୍ୟଙ୍କର ନିଆଁ ଲାଗିନି, ଆଉ ଏଇଥିପାଇଁ ଆମେ ଦୃଢ଼ତାର ସହିତ କହୁଛୁ। ଆପଣ ଦେଖନ୍ତୁ ଯେ ଏ ପାରିପାର୍ଶ୍ୱିକ ପରିସ୍ଥିତିକୁ ଥରେ ନଜର ପକାନ୍ତୁ, ଯେଉଁ କାଗଜ ପଡ଼ିବା କାରଣ ଦେଖାଯାଉଛି, ଅର୍ଥାତ୍ ଏତେ ଜାଗା ସୌମ୍ୟରଞ୍ଜନଙ୍କ ସାମ୍ନାରେ ଫାଙ୍କା ପଡ଼ିଛି ଏବଂ ଏ ଅଫିସ୍ ୟାଠୁ 50-100 ମିଟର ଦୂର, ଏମିତି କେତେ କାଗଜପତ୍ର ରହିଲା? ଜଣେ ସରକାରୀ କର୍ମଚାରୀ, ଇଏ କେବେ ବିଜନେସମ୍ୟାନ୍ ନୁହନ୍ତି କି ଅନ୍ୟ କୌଣସି ଗୁପ୍ତ କାଗଜପତ୍ର ରଖୁନାହାନ୍ତି, ଇଏ ଜଣେ ସରକାରୀ କର୍ମଚାରୀ। ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ସରକାରୀ କାଗଜପତ୍ର ନିହାତି ଜରୁରୀ, ସେମାନେ ଡକୁମେଣ୍ଟ ରଖିବେ, କେବେ ଜାଳିବେନି। ଯଦି ବି ଡକୁମେଣ୍ଟ ଜଣେ ଜାଳିଲା କିମ୍ବା କୌଣସି ପ୍ରକାର କାଗଜପତ୍ର ଜାଳିବାକୁ ଚେଷ୍ଟା କଲା, ଏମିତି କେତେ କାଗଜପତ୍ର ଥିଲା ଯେଉଁଠି ସୌମ୍ୟ ବାହାରେ ନ ଜାଳିପାରିକି ଘର ଭିତରେ ଜାଳିଲେ ଏବଂ ଘର ଭିତରେ ଥିବା ପାଖରେ ବାଁ ପଟରେ ପଡ଼ୋଶୀ ରହୁଛନ୍ତି, ଡାହାଣ ପଟରେ 2ଟି ପଡ଼ୋଶୀ ରହୁଛନ୍ତି, ଏମାନେ କେମିତି ଜାଣିପାରିଲେନି? ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ 1000 ସ୍କୋୟାର ଫୁଟ୍ ବି ଏ ଘର ନୁହଁ, ଇଏ ଘର ଭିତରେ ତାଙ୍କ ରୋଷେୟା ରହିଲେ, ତାଙ୍କ ଧର୍ମପତ୍ନୀ ରହିଲେ, ଏମାନେ କେମିତି ଜାଣିପାରିଲେନି, ବୁଝିପାରିଲେନି ଯେ ସୌମ୍ୟ ନିଆଁ ଲାଗିଯାଉଛି ସୌମ୍ୟଙ୍କ ଦେହରେ ଏବଂ ସେମାନେ ରକ୍ଷା କରିପାରିଲେନି? ଏକଥା ମଧ୍ୟ ବଡ଼ କଥା। କେବଳ ଏତିକି ନୁହଁ, ସୌମ୍ୟରଞ୍ଜନଙ୍କ ଘର ଆମେ 3-4ଟି ଦେଖାଉଥିଲୁ, ଯେଉଁଠି ଆପଣ ଦେଖନ୍ତୁ ପାଖରେ ଏମିତି ଲୋକଙ୍କର ଚଳପ୍ରଚଳ ମଧ୍ୟ ହେଉଛି, ଅର୍ଥାତ୍ କ୍ୱାର୍ଟରରେ ମଧ୍ୟ ତାଙ୍କ ପାଖକୁ ଅନେକ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ବିଶେଷ କରିକି ଭୟଭୀତ ମଧ୍ୟ ଅଛନ୍ତି ଯେ ୟା ଘଟଣା ପରେ। କିନ୍ତୁ ସୌମ୍ୟଙ୍କ ଘର ପାଖରେ ଥିବା ପ୍ରତ୍ୟେକଟି ଘରରେ ବର୍ତ୍ତମାନ ସମୟରେ ଚାବି ପଡ଼ିଛି ଏବଂ ସୌମ୍ୟଙ୍କ ଘର ପାଖକୁ ବର୍ତ୍ତମାନ ସମୟରେ କେହି ବି ଆସୁନାହାନ୍ତି ଏବଂ ଡିଏଫଓଙ୍କର ଘର ସାମ୍ନାରେ ଏଭଳି ୟାଙ୍କ ଘର ମଧ୍ୟ ଅଛି। କିନ୍ତୁ ବଡ଼ କଥା, କେହି କେମିତି ଜାଣିପାରିଲେନି, କେହି କେମିତି ବୁଝିପାରିଲେନି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଥିବା ବେଳେ ଏ ଛୋଟ ଘର ଭିତରେ କେମିତି ଜଣେ ଜଳିପଡ଼ିଗଲା ଏବଂ ସ୍କାଏଲାଇଟ୍ରୁ ଆରମ୍ଭ କରି ପୁରା ଘର ଭିତରେ କୌଣସି କଳା ଦାଗ ଟିକେ ନାହିଁ ଏବଂ ଜଣେ 90% ଜଳିପଡ଼ିଗଲା ଏବଂ କାଗଜ ପୋଡ଼ିବା ପାଇଁ ଯଦି ଗୋଟିଏ ବଟଲର କିରୋସିନର ଆବଶ୍ୟକତା ଥିଲା, ସେ ଗୋଟିଏ କିରୋସିନ ବଟଲ ପୁରା ଦେହରେ କେମିତି ଜଳିଗଲା, ପୁରା ଦେହରେ କେମିତି ଢାଳିଗଲା, ଏମିତି ଅନେକ ପ୍ରଶ୍ନ ଆସୁଛି ଏବଂ ଯେତେବେଳେ ସୌମ୍ୟଙ୍କୁ ମେଡିକାଲ ଦିଆଗଲା ସେଠାରେ ପାଖାପାଖି ରାସ୍ତା ମଝିରେ 1 ଘଣ୍ଟା ଜାଣିଶୁଣି ବିଳମ୍ବ କରାଯାଇଛି, ଏକଥା ଆଲୋଚନା ହେଉଛି। ୟାରି ମଧ୍ୟରେ ସନ୍ତୋଷ, ପତ୍ନୀ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଯେ ସେଇ ଘରେ ହିଁ ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି ଯେ ବାସ୍ତବିକ କାରଣ କ'ଣ ହେଇଥାଇ ପାରେ ଏବଂ କେମିତି ତାଙ୍କର ମୃତ୍ୟୁ ହେଲା। ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଆସୁଛି ସନ୍ତୋଷ, ଯେ ଜଣେ ପଡ଼ିଯିବା ଏବଂ ବଡ଼ିର ଯଦି 90-99% ବଡ଼ିର ପାର୍ଟ ପଡ଼ିଯିବା ଏବଂ ବଡ଼ି ପଡ଼ିଯିବା, ୟାରି ମଧ୍ୟରେ ସମୟ ତ ନିହାତି ଲାଗିଥିବ, କିନ୍ତୁ ପତ୍ନୀ ଯେତେବେଳେ ସେଠାରେ ଥିଲେ, ରୋଷେଇଆ ମଧ୍ୟ ଥିଲେ, କାହାକୁ ସେ ଇମିଡିଏଟ୍ ଜଣାଇଥିଲେ କି? ଦେଖନ୍ତୁ, ଜଣେ ନିଆଁ ଲାଗିବ ଏବଂ ଏକଥା କେହି ଜାଣିପାରିବେନି, ହୁଏତ ଏ ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଝରକା, ଇଏ ହେଉଛି ସେଇ ଘର ଯେଉଁ ଘରେ ନିଆଁ ଲାଗିଛି, ପୋଲିସ ଏହାକୁ ସିଜ୍ କରିଛି। ଏବଂ ଦୁଃଖର କଥା ଯେ ଗୋଟିଏ ଘର ଭିତରେ ଧର୍ମପତ୍ନୀ ଅଛନ୍ତି, ରୋଷେୟା ଅଛନ୍ତି, ସେମାନେ କିଭଳି ଜାଣିପାରିଲେନି ଯେ ଏ ଘର ଭିତରେ ଜଣେ ନିଆଁ ଲାଗିଯାଉଛି, 99% ତାଙ୍କ ଦେହ ପୋଡ଼ିଯାଉଛି ଏବଂ ସେ ଚିତ୍କାର କରୁଛନ୍ତି, କେହି ଶୁଣିପାରୁନାହାନ୍ତି, ତାଙ୍କ ଘର ସାମ୍ନାରେ ଥିବା ପଡ଼ୋଶୀ ମଧ୍ୟ ଶୁଣିପାରୁନାହାନ୍ତି, ଇଏ ବହୁତ ଆଶ୍ଚର୍ଯ୍ୟ କଥା। ଏବଂ ଘର ସାମ୍ନାଠୁ ନେଇ ବାହାର ପର୍ଯ୍ୟନ୍ତ ଅନେକ ଫାଙ୍କା
ଜାଗା ଅଛି ଯେଉଁଠି ସୌମ୍ୟରଞ୍ଜନ ଚାହିଁଥିଲେ କାଗଜପତ୍ର ଅଦରକାରୀ କାଗଜପତ୍ରକୁ ଜାଳି ପାରିଥାନ୍ତେ, କିନ୍ତୁ ଘର ଭିତରେ କେବେ କିଏ କିରୋସିନ ଢାଳି ନିଆଁ ଲଗାଏ କାଗଜପତ୍ର ଏବଂ ସେଇ ନିଆଁରେ ସେ ନିଜେ ଜଳିପୋଡ଼ି ପାଉଁଶ ହୋଇଯାଏ, ଏକଥା ବୋଧ ହୁଏ ବହୁତ କମ୍ ଶୁଣିଥିବା ଦେଖିଥିବା ବହୁତ କେବେ ବି ଶୁଣିନଥିବା କଥା ମଧ୍ୟ ଆମେ କହିପାରିବା। ଏବଂ ନିହାତି ଭାବରେ ୟା ଭିତରେ ଗୋଟିଏ ବଡ଼ ଚକ୍ରାନ୍ତ ଅଛି, ଯେଉଁଠି ଆପଣ ଦେଖନ୍ତୁ କ୍ୟାମେରା ପର୍ସନ୍ ଘର ଭିତରର କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଯୋଜନା ରଚାଯାଇଛି ଯେ କିଭଳି ଭାବରେ ଏଠି ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ଆପଣ ଇଏ ହେଉଛି ତାର ଦୃଶ୍ୟ ଦେଖୁଛନ୍ତି, ତାଙ୍କ ଘର ଭିତର ଦୃଶ୍ୟ। ସବୁଠୁ ଆଶ୍ଚର୍ଯ୍ୟର କଥା, କୌଣସି ବି ଗୋଟିଏ ସ୍କାଏ ଲାଇଟ୍ରେ ନିଆଁର ଧାସ ନାହିଁ, କିମ୍ବା ଯେଉଁ ବୁଡ଼ିଆଣି ଅଳନ୍ଧୁ ଯେଉଁ ଲାଗିଥାଏ ସେଠି ବି ମଧ୍ୟ ଗୋଟିଏ କଳା ଚିହ୍ନ ନାହିଁ। ଏବଂ ଯେଉଁ ଘର ଭିତରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା କଥା କୁହାଯାଉଥିଲା ସେଠି ମଧ୍ୟ ଆପଣ ଦେଖୁଛନ୍ତି ଯେ କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ବିନା ଚିହ୍ନ ବର୍ଣ୍ଣରେ ଆଉ କେଉଁଠି ନିଆଁ ଲଗାଇ ତାଙ୍କୁ ଆଣି କିଏ ରଖିଲା, ପ୍ରକୃତରେ ତାଙ୍କ ନିଆଁ ଲାଗିବା ପଛର ବାସ୍ତବିକ କାରଣ କ'ଣ ଅଛି, ଏମିତି ଅନେକ ପ୍ରଶ୍ନ ଯେତେବେଳେ ଆଜି ସାମ୍ନାକୁ ଉଠୁଛି, ତେବେ ପୋଲିସ ଉପରେ ପ୍ରଶ୍ନ ଉଠୁଛି। ପୋଲିସ ସବୁ ତଥ୍ୟ ପ୍ରମାଣ ପାଇଛି, ପୋଲିସ ସବୁ କଥା ଜାଣିଛି, କେବଳ ଗୋଟିଏ ଚାପରେ ଚାପି ଯାଉଛି। ଡିଏଫ୍ଓ ବର୍ତ୍ତମାନ ତାଙ୍କ ବଳୟକୁ ସୁରକ୍ଷା ଦେବା ସହିତ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେବା ଏବଂ କାର୍ଯ୍ୟାଳୟକୁ ନ ଆସିବା ସହିତ ଘରେ ନ ରହିବା ଭଳି ପରିସ୍ଥିତି ଉପୁଜିଛି। ଯଦି ଜଣେ କୌଣସି ପ୍ରକାର ଭୁଲ କରିନି ତା ନାଁରେ ଅଭିଯୋଗ ଅଛି, କାହିଁକି ସେ ସ୍ପଷ୍ଟୀକରଣ ରଖୁନାହାନ୍ତି, ପ୍ରକୃତରେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀଙ୍କର ଯେଉଁ ଅଭିଯୋଗ ଆସିଛି ତାଙ୍କର କି ସମ୍ପର୍କ ଥିଲା, ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ପୋଲିସର ତଦନ୍ତକୁ ହିଁ ଅପେକ୍ଷା। କାହିଁକିନା ଆଜି ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇପାରନ୍ତି ତାଙ୍କର ବାପା ମାଆ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅଭିଯୋଗ କରିପାରନ୍ତି। ତେବେ ଆଗକୁ ଅପେକ୍ଷା ରହୁଛି ଯେ ଏ ତଦନ୍ତ କୁଆଡ଼େ ଯାଉଛି। ସୌମ୍ୟରଞ୍ଜନ ମହାପାତ୍ର ଯିଏ ଶାନ୍ତ ସ୍ୱଭାବର ଥିଲେ ଏବଂ ସରଳ ଥିଲେ, ତାଙ୍କ ଗାଁ ଲୋକଙ୍କଠୁ ତାଙ୍କ ସହକର୍ମୀ କହୁଛନ୍ତି, ସେ କେମିତି ନ୍ୟାୟ ପାଇବେ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। ନିବେଦିତା।